ଅତ୍ୟାଧୁନିକ ସେବା ଯୋଗାଇବା କ୍ଷେତ୍ରରେ ଆଉ ଏକ ପାଦ ବଢ଼ାଇଛି ସମ୍ ହସ୍ପିଟାଲ। ସମ୍କୁ ଆସିଲା ଅତ୍ୟାଧୁନିକ ଆଇଡିନାଟ୍ ମେସିନ। ସୁରକ୍ଷିତ ରକ୍ତ ଅନ୍ତକ୍ଷେପଣ ପାଇଁ ସହାୟକ ହେବ ମେସିନ। ଓଡ଼ିଶାର ପ୍ରଥମ ଭାବେ ସୁରକ୍ଷିତ ରକ୍ତ ପରୀକ୍ଷା ପାଇଁ ସମ୍ ହସ୍ପିଟାଲ ଆଣିଛି ଇଣ୍ଡିଭିଜୁଆଲ ଡୋନର ନ୍ୟୁକ୍ଲିକ୍ ଏସିଡ୍ ଟେଷ୍ଟିଂ ବା ଆଇଡିନାଟ୍ ମେସିନ। ରକ୍ତ ପରୀକ୍ଷା ସହ ରୋଗୀଙ୍କୁ ସୁରକ୍ଷିତ ଭାବେ ରକ୍ତ ଟ୍ରାନ୍ସଫ୍ୟୁଜନ୍ ପାଇଁ ଏହି ମେସିନ୍ ବେଶ୍ ସହାୟକ ହେବ। ଏହି ମେସିନ୍ ସାହାଯ୍ୟରେ ରକ୍ତରେ ଥିବା ଭାଇରସ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଚିହ୍ନଟ କରାଯାଇପାରିବ। ଆଇଡିନାଟ୍ ରକ୍ତରେ ଥିବା HIV, ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଭାଇରସ୍କୁ ୱିଣ୍ଡୋ ପିରିୟଡ୍ ମାଧ୍ୟମରେ ଚିହ୍ନଟ କରିବ। ପୂର୍ବରୁ ସେରୋଲୋଜିକାଲ ପ୍ରକ୍ରିୟାରେ କରାଯାଉଥିବା ବେଳେ ଏଥିପାଇଁ 2 ମାସ ସମୟ ଲାଗୁଥିଲା। ଏବେ ଏହି ମେସିନ୍ ଦ୍ୱାରା ମାତ୍ର 2 ଦିନରେ ଭାଇରସ୍କୁ ଚିହ୍ନଟ କରାଯାଇପାରିବ। ଏଇଟାକୁ କହୁଛନ୍ତି ଆଇଡିନାଟ୍ ପ୍ରୋକ୍ଲିସ୍ ପାନ୍ଥର। ଓଡ଼ିଶାର ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି। ଆଇଡିନାଟ୍ ମାନେ ଇଣ୍ଡିଭିଜୁଆଲ ଡୋନର ନ୍ୟୁକ୍ଲିକ୍ ଏସିଡ୍। ନ୍ୟୁକ୍ଲିକ୍ ଏସିଡ୍ ହେଲା ଆମର ଭାଇରାଲ ନ୍ୟୁକ୍ଲିକ୍ ଏସିଡ୍। ଭାଇରାଲ ନ୍ୟୁକ୍ଲିକ୍ ଏସିଡ୍ ମାନେ ଭାଇରାଲ DNA ଆଉ RNA, ଯେଉଁଟାକି ଡାଇରେକ୍ଟଲି ସେଟା ଡିଟେକ୍ସନ୍ କରୁଛି। ପୂର୍ବରୁ ଆମେ LIC ମେଥଡ଼, ଯେଉଁଟାକି ସେରୋଲୋଜିକାଲ ମେଥଡ୍ସ କହୁଥିଲୁ। ସେରୋଲୋଜିକାଲ ମେଥଡ୍ସ ମିନ୍ସ ଆମର ବଡ଼ିରେ ଭାଇରସ୍ ଏଣ୍ଟର କରିବ, ଯେଉଁଟାକି ଆମେ ଆଣ୍ଟିଜେନ୍ କହୁଛୁ। ଆଣ୍ଟିଜେନ୍ର ଆଣ୍ଟିବଡ଼ି ରିଆକ୍ସନ୍ ହେବ, ସେରୋଲୋଜିକାଲ ରିଆକ୍ସନ୍ ହେବ, ଆଣ୍ଟିବଡ଼ି ଫର୍ମେସନ୍ ହେବ, ଦେନ୍ ସେ ଟେଷ୍ଟ ମେଥଡ଼ ଆଣ୍ଟିବଡ଼ିସନ୍କୁ ଡିଟେକ୍ଟ କରିବ। ଯେଉଁଥିପାଇଁ ଆମକୁ ମିନିମମ୍ 60 ଡେଜ୍ ଲାଗୁଥିଲା। 60 ଡେଜ୍ ଦରକାର ଜଣେ ସେରୋଲୋଜିକାଲ ରିଆକ୍ସନ୍ ହିଁ ଆଣ୍ଟିବଡ଼ି ଫର୍ମେସନ୍ ହେବ, ତାପରେ ଗୋଟେ ଟେଷ୍ଟ ତାକୁ ଡିଟେକ୍ସନ୍ କରିବ। ବଟ୍ ଏଇ କେସ୍ରେ ଆମେ ସେରୋଲୋଜିକାଲ ରିଆକ୍ସନ୍ ଦରକାର ନାହିଁ। ଯଦି ଜଣେ ଡୋନର କି ଲୋକ ଜଣେ ଏକ୍ସପୋଜ୍ ହୋଇଯାଇଛନ୍ତି ଭାଇରାଲ ନ୍ୟୁକ୍ଲିକ୍ ଏସିଡ୍କୁ, ଏ ମେସିନ୍ ଡାଇରେକ୍ଟଲି ଭାଇରାଲ ନ୍ୟୁକ୍ଲିକ୍ ଏସିଡ୍ ଡିଟେକ୍ସନ୍ କରିବ, ଇଭିନ୍ 2 ଦିନ ଭିତରେ ମଧ୍ୟ ଡିଟେକ୍ସନ୍ କରିଦେବ, ଯେଉଁଟାକି ଯାହାକୁ ଆମେ କହୁଛୁ ୱିଣ୍ଡୋ ପିରିୟଡ୍ ଗ୍ରସ୍ଲି ରିଡ୍ୟୁସ୍ଡ। ମେଡିକାଲ ଆଣ୍ଡ ସାଇନ୍ସେସ୍ ଆଣ୍ଡ ସମ୍ ହସ୍ପିଟାଲରେ ଆଇଡିନାଟ୍ ବ୍ଲଡ୍ ସ୍କ୍ରିନିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ରୋଗୀଙ୍କ ପାଇଁ ଏହି ମେସିନ୍ ବେଶ୍ ଉପକାରୀ ହେବ। ଏହାର ଅଧିକ ବ୍ୟବହାର ଦ୍ୱାରା ରକ୍ତ ଟ୍ରାନ୍ସଫ୍ୟୁଜନ୍ରେ ବ୍ୟାପିବାକୁ ଥିବା ରୋଗକୁ ରୋକାଯାଇପାରିବ। ये मशीन बेसिकली जो है आप देख पा रहे हैं कि पैंथर सिस्टम है, पैंथर इसका नाम है और ग्रिफोस कंपनी के थ्रू है। और दूसरा ये है कि ये मशीन जो है बहुत इंपॉर्टेंट है जल्दी डिटेक्शन के लिए जो भी डिसीज़ होती हैं, हेपेटाइटिस बी, हेपेटाइटिस सी और HIV के लिए। जो कन्वेंशनल तरीका है एलाइजा की, जो उसमें काफ़ी दिन लगते हैं उसको डिटेक्ट करने में कि उस डिसीज़ को, तो इसमें क्या है कि बहुत ही कम समय में, जैसे HCV का अगर केस हम लें तो मिनिमम 2.2 डेज़ में हम इसको डिटेक्ट कर सकते हैं। तो उससे क्या होगा, फ़ायदा ये होगा कि जितनी जल्दी ये डिटेक्ट करेगा डिसीज़ को, उतनी जल्दी उसका ट्रीटमेंट भी हो सकेगा, उसका काउंसलिंग हो सकेगा। तो मुझे लगता है कि जो कन्वेंशनल तरीके ठीक है इट्स, लेकिन एक तरह से ये एक्स्ट्रा लेयर ऑफ सेफ्टी है ब्लड की। तो जो ट्रांसफ्यूजन ट्रांसमिटेड डिसीज़ होती हैं ब्लड को ट्रांसफ्यूज करने में, तो उससे जो अगर जल्दी डिसीज़ अगर हम डिटेक्ट कर लेंगे तो वो जो बीमारी एक पर्सन से दूसरे पर्सन को होने वाली है, जो हो सकती थी ट्रांसफ्यूजन के दौरान, वो होने से बच जाएगा। तो मुझे लगता है कि इस तरीके से ये मशीन बहुत ही इम्पोर्टेंट है। सोम को आस्तिबा आईडीनाट मशीन राज्यर स्वास्थ्य सेवा क्षेत्र रे आउ एक माइलखुंट बोली कहा जाउची। भुवनेश्वर कैमरा पर्सन प्रशांत को सह सतरूपा सामंतराय रिपोर्ट अर्गस न्यूज़।